ବନ୍ଧୁ କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡର ପ୍ରକୃତ ତଦନ୍ତ, CBI ତଦନ୍ତ ଏବଂ ତାଙ୍କ ପରିବାରଙ୍କୁ ଉଚିତ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମସ୍ତ ପଦପଦବୀରୁ ଇସ୍ତଫା ଏବଂ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର ଦାବିରେ ଆଜି ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ BJP ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏପରିକି ରେଙ୍ଗାଲିରେ ମଧ୍ୟ BJP ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆମ ସହିତ ରେଙ୍ଗାଲିର ସମ୍ବଲପୁର ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତିବାଦ କ'ଣ ପାଇଁ? ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମାନେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଜଘନ୍ୟ ହତ୍ୟା କରାଗଲା ଆର୍ ତାକୁ ପୋତି ଦିଆଗଲା। ଇଏ ହେଉଛି ବିଜୁ ଜନତା ଦଳର ବିଫଳତା, ଆଉ ଏହାର ଆମେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମଣ୍ଡଳ ଆମେ ବିରୋଧ କରୁଛୁ। ଆଉ ତାହାର CBI ତଦନ୍ତ କରାଯାଉ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ଦଣ୍ଡିତ କରାଯାଇ ଫାଶୀ ଦଣ୍ଡ ଦିଆଯାଉ। ଏହା ଭାରତୀୟ ଜନତା ପାର୍ଟି ରେଙ୍ଗାଲି ମଣ୍ଡଳ ତରଫରୁ, ଆଉ ମୁଁ ମଧ୍ୟ ତାକୁ ଇଏ କରୁଛି। ଯଦି ଆକୁ ଏହା ସମାଧାନ ନ କରାଯାଏ ତାହେଲେ କ'ଣ କରିବ? ଜୋରଦାର ଆନ୍ଦୋଳନ ହେବ, ସରକାର ବିରୁଦ୍ଧରେ ଲଢ଼େଇ ହେବ, ଆଉ ଯେପର୍ଯ୍ୟନ୍ତ ସରକାର କଥାକୁ ନ ମାନିବ, CBI ତଦନ୍ତ ନ ହେବ, ତାର ଲଢ଼େଇ ଜାରି ରହିବ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ସରକାର ପ୍ରକୃତ ତଦନ୍ତ ନ କରିଛି ସେ ପର୍ଯ୍ୟନ୍ତ BJP ତାର ଆନ୍ଦୋଳନ ଜାରି ରହିବ ବୋଲି BJPର କର୍ମକର୍ତ୍ତାମାନେ କହୁଛନ୍ତି। ଆମ ସହିତ ରେଙ୍ଗାଲି BJPର ଆଉ କିଛି ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ କିଛି ପଚାରିବା। ସାର୍, ଏ ପ୍ରତିବାଦ କ'ଣ ପାଇଁ? ମମତା ମେହେରକୁ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ କରାଗଲା ତାର ପ୍ରତିବାଦ ପାଇଁ ଏଇଟା ଆମେ ଆନ୍ଦୋଳନ କରିଛୁ। ଏଇଟା ଆଉ ଯେତେଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ ସେଥିପାଇଁ ଆମର ଆନ୍ଦୋଳନ ଜାରି ରହିବ। ନିହାତି ରୂପେ ଆପଣ ଶୁଣୁଥିଲେ କି ସମସ୍ତେ କହୁଥିଲେ କି ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର ନ କରାଯାଇଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ର ରୂପରେ ରେଙ୍ଗାଲିବାସୀ ଏହାକୁ ଆନ୍ଦୋଳନକୁ ଓହ୍ଲାଇବେ। ଆଉ ନିଶ୍ଚିତ ରୂପେ ଏହାର ପ୍ରଭାବ ରେଙ୍ଗାଲିରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ରେଙ୍ଗାଲିର ଆମର BJPର କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କିଛି ପଚାରିବା। ସାର୍, ଏ ଆନ୍ଦୋଳନ କ'ଣ ପାଇଁ? କଳାହାଣ୍ଡିର ମମିତା ମେହେରର ହତ୍ୟାକାଣ୍ଡ ହେଉଛି, ହତ୍ୟାକାଣ୍ଡର ପ୍ରକୃତ ନ୍ୟାୟ ପାଇବା ପାଇଁ, ତାକୁ ପ୍ରକୃତ ନ୍ୟାୟ ଦେବା ପାଇଁ। ଏ ଦ୍ୱିତୀୟରେ ଆମେ ଓଡ଼ିଶା ସରକାରର ଯିଏ ଗୃହମନ୍ତ୍ରୀ ଅଛି, ଗୃହମନ୍ତ୍ରୀ ବିଜୟଶଙ୍କର ମିଶ୍ରଙ୍କର ଯଦି ତାକୁ ବରଖାସ୍ତ କରାନା ବୋଲେ ତାହେଲେ ତଦନ୍ତ ବାଟବଣା ହେଇଯିବ, ତଦନ୍ତ ଠିକ ନିରପେକ୍ଷତା ସନ୍ଦେହ ସୃଷ୍ଟି ହେଇଛି, ଆଶଙ୍କା ଅଛି। ଏ ଆଶଙ୍କା ଦୂର କରିବା ପାଇଁ ଆମେ CBI ତଦନ୍ତ ଦାବି କରୁଛୁ। CBI ଯଦି ତଦନ୍ତ ନ କରୁଛି ତାହେଲେ ଉଚିତ ନ୍ୟାୟ ମମତା ପାଇପାରିବାରେ ସନ୍ଦେହ ସୃଷ୍ଟି ହେଉଛି। ଏଣୁକରି ଆମେ ଯଦି ତୁରନ୍ତ ବରଖାସ୍ତ କରାନା ଗଲେ ତାହେଲେ ଆମେ ଇ ଆନ୍ଦୋଳନ ଆଜି ଜିଲ୍ଲା ସ୍ତର ହେଉଛି, ରାଜ୍ୟ ସ୍ତର ହେଉଛି, ବିଜୟଶଙ୍କର ବେହେରା ବିଜୟଶଙ୍କର ମିଶ୍ରଙ୍କର ଇସ୍ତଫା ଯଦି ନ ହେଉଛି ତାହେଲେ ଆମେ ଆଗାମୀ ଦିନରେ ନବୀନ ପଟ୍ଟନାୟକର ବି ଓଡ଼ିଶା ସରକାରକୁ ବି ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ, ଭାରତ ସରକାର ପାଖରେ ଆମର ଦାବି ଦେବା। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ରେଙ୍ଗାଲିର BJP କର୍ମକର୍ତ୍ତାମାନେ କହୁଥିଲେ କି ଏ ଆନ୍ଦୋଳନ ଯଦି ମମିତା ମେହେରଙ୍କୁ ଯଦି ଉଚିତ ନ୍ୟାୟ ନ ମିଳେ ତାହେଲେ ଆନ୍ଦୋଳନ ତୀବ୍ରତର ରୂପ ନେବ। ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।